ମାନେ ଆଜି ଯୋଉ ଘଟଣା ହେଲା ସେ କ୍ୟାମେରାମ୍ୟାନ ହଉ କି ଯେତେ ଲୋକ ପ୍ରାୟ ମୋ ପୁଅ ଗଲା ଆଜି 8 ମାସ 17 ଦିନ ହେଇଗଲା, ଆମକୁ ଯଦି କ୍ରାଇମବ୍ରାଞ୍ଚ ନ୍ୟାୟ ଦେଇଥାନ୍ତା ତାହେଲେ ଆଜି ଆଉ 4-5ଟି ଲୋକଙ୍କର ଜୀବନ ଯାଇନଥାନ୍ତା। ତେଣୁ କ୍ରାଇମବ୍ରାଞ୍ଚ ସରକାର ଦ୍ୱାରା ପରିଚାଳିତ ଆଜି 4 ମାସ ହେଲା, 4-10ରେ ଆମେ ହାଇକୋର୍ଟର ସିବିଆଇ ପାଇଁ କେସ୍ ଦାଖଲ କରିବା, 6 ମାସ ବିତିଗଲାଣି, ତାକୁ ସରକାର କହୁଛି ଆଇନ ତା ବାଟରେ ଯିବ, ଇଏ ତ ଆଇନ କି ବନ୍ଦ କରିଦେଉଛନ୍ତି, ତାରିଖ କରେଇ ଦେଉନାହାନ୍ତି, ପଇସା ଦେଇକି ତାଙ୍କର ସବୁ ସରକାର କହୁଛନ୍ତି। ଯୋଉ ଚନ୍ଦନ କାଠ ମୋ ପୁଅ ଧରିଥିଲା ସେଠାର ବିକ୍ରମ ଆରୁ ଆଉ ସେ ଡିଏଫଓ ଆଉ ଯୋଉ 5ଟି ସଚିବ ଅଛି ଏମାନେ କୋଟି କୋଟି ଟଙ୍କା ଆତ୍ମସାତ କରିଥିଲେ, ଏ ବିଷୟକୁ ତଦନ୍ତ କଲେ ନାହିଁ। ପାରଳାଖେମୁଣ୍ଡିର ଯୋଉ ପୋଲିସ କି IIC ବିବେକାନନ୍ଦ ସ୍ୱାଇଁ ଚାର୍ଜ ଅଫିସର ଥିଲା, ଚାର୍ଜ କରିଥିଲା, ପ୍ରମାଣ ସବୁ ସିଏ ନଷ୍ଟ କଲା। ଆଉ ତେଣୁ ଏଠି କଣ ଆଉ ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ଯୋଉ ମୁଖ୍ୟମନ୍ତ୍ରୀ ଅଛି ନବୀନ ପଟ୍ଟନାୟକ, ସିଏ ଜଣେ ପିସି ଦୁର୍ନୀତିଖୋର ହତ୍ୟାକାରୀ ନାରୀ ନିର୍ଯାତନା ଖଣି ଦୁର୍ନୀତି ଚିଫଣ୍ଡ ଦୁର୍ନୀତି ସବୁ ଦୁର୍ନୀତିର ସମ୍ପୃକ୍ତ। ଓଡ଼ିଶାର ଯେତେ IAS IPS ଅଛନ୍ତି ଆପଣଙ୍କୁ ଲାଗୁଛି ଯେ ଯେଉଁଠି ବଡ଼ ବଡ଼ ଲୋକଙ୍କ କଥା ଆସୁଛି ସେଠି କ୍ରାଇମବ୍ରାଞ୍ଚ ତଦନ୍ତ ନ କରିକି କ୍ରାଇମକୁ ମ୍ୟାନେଜ କରିଦେଉଛି ବଡ଼ ବଡ଼ ଲୋକଙ୍କୁ ଘଣ୍ଟ ଘୋଡ଼ିବା ପାଇଁ? ନିଶ୍ଚିତ ଏଇଠି ଦେଖନ୍ତୁ ADG ଯୋଉ ସଞ୍ଜୀବ ପଣ୍ଡା ସେ 1 ନମ୍ବର ଦଲାଲ, ସେ କୋଟି କୋଟି ଟଙ୍କା ନେଇକି ମୋ ପୁଅ କେସ କରିଛି, ଆଉ ଯୋଉ DG ଅଭୟ ଥିଲା ସିଏ ବି ସେ ପଇସା ଖାଇକି କରିଛି, ଆଉ ଯୋଉ ବିକ୍ରମ ଆରୁଖ ଜଙ୍ଗଲ ମନ୍ତ୍ରୀ DFO ଆଉ ଯୋଉ 5G ସଚିବ ଏମାନେ କୋଟି କୋଟି ଟଙ୍କା ଖାଇଛନ୍ତି, ଆଉ ଯୋଉ IIC ବିବେକାନନ୍ଦ ସ୍ୱାଇଁ ଏ ପ୍ରମାଣ ସବୁ ନଷ୍ଟ କରିଛି, ସେ ବି ପଇସା ଖାଇଛି। ତେଣୁ ନବୀନ ପଟ୍ଟନାୟକଙ୍କୁ ଯଦି ତା ସରକାର ହଉଛି ମୋ ସରକାର, ପ୍ରତ୍ୟେକ ପରିବାର ମୋର ମୂଲ୍ୟବାନ ଜୀବନ, ଆମେ ବାପ ମା ଦିଟା ଆମ 32 ବର୍ଷ OFS ପୁଅଟାକୁ ହରେଇକି ଯୋଉ ଦୁଃଖରେ ଅଛୁ, ତାକୁ 3 ଥର ଦେଖା କରତେ ଗନୁ, ତାର ମାନବିକତା ହେଲାନି ଆମକୁ ଥରେ ଡାକିକି ବୁଝିବା ପାଇଁ? ତା ଯୋଉ ସରକାରର ଜଣେ ମୋ ପୁଅ ଚାକିରି କରିଥିଲେ, ଆଜି ପର୍ଯ୍ୟନ୍ତ 8 ମାସ ହେଇଗଲା ଆମକୁ ଟଙ୍କାଟେ ପଇସା ସୁଧ କାମରେ ଦେଲେନି କି ସମବେଦନା ଟିକେ ଜଣେଇଲେନି, କଣ ପାଇଁ? ପୋଲିସ କ୍ରାଇମବ୍ରାଞ୍ଚ ଜଙ୍ଗଲ ବିଭାଗ ଇଏ କଣ ପାଇଁ? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ସହସାହତ ଅଛି, ତାର ଲୋକ ଯଦି ଏଟା ସମ୍ପୃକ୍ତ ନୁହେଁ, ସେ CBI ଏଟା କେସ୍ ଦେଇକି ଆମକୁ ନ୍ୟାୟ ଦେଉ ବାପା ମାଆକୁ।